7 ବର୍ଷ ହେଲା ଅନ୍ଧାର ଦୂର କରୁଛି ମହମବତୀ। ସୋଲାର ଦେଇ ବାବା ମରୁଥିଲେ ପୂର୍ବ ସରକାର। ସୋଲାର ଅଚଳ ଥିବାରୁ ଅନ୍ଧାର ଘେରରେ ଆଜି ବି ହିଞ୍ଜଳ ବସାର 22 ପରିବାର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସାବା ପଞ୍ଚାୟତ ଅନ୍ତର୍ଗତ ହିଞ୍ଜଳବସା ଗ୍ରାମରେ ବାସ କରନ୍ତି 22ରୁ ଉର୍ଦ୍ଧ୍ୱ ପରିବାର। 100ରୁ ଅଧିକ ଲୋକ। ସରକାର ପରେ ସରକାର ବଦଳୁଛି, କିନ୍ତୁ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା ଏହି ଗାଁଟି ଆଜି ବି ବିଜୁଳି ଆଲୁଅ ନଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ ସେବା ନଥିବାରୁ ଏଠି ଲୋକେ ସନ୍ଧ୍ୟା ହେଲେ ନିଜ ନିଜ ଘରେ କବାଟ କିଳି ରହିଥିବା ବେଳେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ସାବା ଗାଁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ବିଡ଼ମ୍ବନା ଏହା ଯେ ଅନ୍ଧାରୀ ଇଲାକାର ଏହି ଗାଁର ଲୋକଙ୍କୁ କିରାସିନ ଟୋପାଏ ବି ମିଳୁନଥିବାରୁ ଏମାନଙ୍କ ଭରସା ଏବେ ମହମବତୀ ଆଲୁଅ। ଘରେ ଘରେ ପିଲା ମହମବତୀ ଆଲୁଅରେ ପାଠ ପଢ଼ି ନିଜ ହାତରେ ନିଜ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଏବେ ପିଲାଙ୍କ ସହ ବଡ଼ମାନଙ୍କ ଅଭିଯୋଗ, ଗାଁକୁ ସରକାର ପହଞ୍ଚାନ୍ତୁ, ବିଜୁଳି ଆଲୁଅ ଆମକୁ ଦିଅନ୍ତୁ। ଲୋକମାନେ ନିଜ ନିଜର ନିତିଦିନିଆ ଅସୁବିଧା ସମ୍ପର୍କରେ ଆଲୋଚନା ବେଳେ 19 ବର୍ଷ ହେଲା ଗାଁ ବସିଲାଣି, ହେଲେ ଦିଆଯାଇଥିବା ସୋଲାର ଅଚଳ ଥିବାରୁ ଜଳୁନି ବିଜୁଳି। ବିଜୁଳି ଆଲୁଅ ନଥିବାରୁ ବଣ ପାହାଡ଼ ଘେରା ଏହି ଉପାନ୍ତ ଗ୍ରାମର ଲୋକେ ସନ୍ଧ୍ୟାରୁ ହିଁ ରୋଷେଇ କାର୍ଯ୍ୟ ସାରି ଘରେ କବାଟ କିଳି ରୁହନ୍ତି। ସେହିପରି ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ପାଠ ପଢ଼ିବା ପାଇଁ। କାରଣ ଅନେକ ସମୟରେ ଗାଁକୁ ହିଂସ୍ର ଜନ୍ତୁମାନଙ୍କ ଭୟ ରହିଥିବାରୁ ଘରେ ଖାଇବାଠାରୁ ଆରମ୍ଭ କରି ରହିବା ଶୋଇବା ସବୁକିଛି ସଅଳ ଏଠାରେ ଅନ୍ଧାରରେ କରିବାକୁ ପଡ଼ୁଛି। ଗାଁର ଏହି ସମସ୍ୟା ସମ୍ପର୍କରେ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ କରି ଥକିଗଲେଣି ଲୋକେ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଦେହ ଖରାପ ହେଲେ ମାଣିକ୍ୟପୁର ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ଜଳସେଚନର ସୁବିଧା ନଥିବାରୁ କାଙ୍ଗୁ, ସୁଆଁ, ଜନା, ମକା ଆଦି ଫସଲ କରି ଲୋକେ ପରିବାର ପ୍ରତିପୋଷଣ କରୁଛନ୍ତି। ଗାଁର ଏହି ଅସୁବିଧା ସମ୍ପର୍କରେ ଲୋକେ ଧରାକୋଟ ବ୍ଲକରେ ହୋଇଥିବା ଯୁଗ୍ମ ଓ ମିଳିତ ଜନଶୁଣାଣିରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏବେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଦୃଷ୍ଟିକୁ ଆଣିବା ପରେ ଏହି ସମ୍ପର୍କୀୟ ଖବର ଗଣମାଧ୍ୟମରେ ଖବର ପ୍ରସାରଣ କରିଛନ୍ତି। ହିଞ୍ଜଳବସାର ଗ୍ରାମବାସୀ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି ଏହାର ତୁରନ୍ତ ଝିଲିମିଲିଠାରୁ ବିଜୁଳି ମାତ୍ର 1 କିଲୋମିଟର ବିଦ୍ୟୁତ ସଂଯୋଗ କରି ଏହି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ଦୀର୍ଘ ଦିନର ସମସ୍ୟା ସମାଧାନ ହେବ। ଏହି ଆଦିବାସୀ ମାନଙ୍କ ସମସ୍ୟା ଦୂର ହେବ ବୋଲି ଆକୁଳ ବିନତି ସହ ଗୁହାରି କରିଛନ୍ତି। ଆମର ଡକ୍ୟୁମେଣ୍ଟ ଜୟସିଂ ଅଛି ଆଜ୍ଞା, ଜୟସିଂ ବାସିନ୍ଦାରେ ଆମର ଏଇଠି ହିଞ୍ଜଳବସାରେ ଅଛନ୍ତି। ଏ କ'ଣ କହିବେ ଆଜ୍ଞା, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ 6 ବର୍ଷ ହେଲା ସୋଲାର ଲଗାଯାଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଯେଉଁଟାକି ଅସମ୍ପୂର୍ଣ୍ଣ ରହିଛି, କୌଣସି ଉପକୃତ କୌଣସି ଲୋକ ହେଇପାରୁନାହାନ୍ତି। କ'ଣ ଏମିତି କାରଣ ରହିଛି? ଆଜ୍ଞା, ସରକାର ସିଷ୍ଟମରେ ଦେଲେ ସୋଲାରଟା 2 ବର୍ଷ ଲାଗିଲାଣି ଆଜ୍ଞା, 2 ବର୍ଷ ଲାଗିକିରି ଆଉ ସେମାନେ କହିଲେ 3 ବର୍ଷ ପରେ ଯଦି କୌଣସି ଅସୁବିଧା ହେଲେ ଆମେ ରିପ୍ଲାଏ କରିବ, ତିଆରି କରିବ ଆଉ କିମ୍ବା ଯେଉଁ ଜିନିଷ ଯଦି କରାହେଇପାରିବ ଆଉ ତାରେ ଆଉ ଗୋଟେ ନୂଆରେ ଦିଆହେବ ବୋଲି କହିଲେ। 2 ବର୍ଷ ପରେ ଯେତେବେଳେ ଯେଉଁ ଖରାପ ହେଇଗଲା ଆଉ ସେମାନେ ଆଇକି ଦେଖିଲେ ସିନା କିଛି ନ କହିକି ପଳେଇଲେ। ଆଉ ଏବେ ଅନ୍ଧାରରେ ଆମେ ରହୁଛୁ, ଖାଇବା ପିଇବା ବହୁତ ଅସୁବିଧା ହେଉଛି। କେତେ ବର୍ଷ ହେଲା ଆଜ୍ଞା? ଏବେ ମିଳିକିରି 6 ବର୍ଷ ହେଇଗଲାଣି। ହେଲେ ପିଲାମାନଙ୍କର ପାଠ ପଢ଼ା, ଆପଣମାନଙ୍କର ଖାଇବା ପିଇବା ସବୁଠାରୁ ନେଇକି ଯେଉଁଟାକି କରେଣ୍ଟର ଆବଶ୍ୟକ ରହିଛି, କେମିତି କ'ଣ କରୁଛୁ? ସେଇଟା ତ ସେ କରେଣ୍ଟ ନ ହେବା ଯୋଗୁଁ ଆମେ ସବୁ ଅସୁବିଧା ଆଜ୍ଞା। ହେଲେ କ'ଣ କହିବେ ବର୍ତ୍ତମାନ ସରକାର? ଆମର କରେଣ୍ଟ ମିଳିଥିଲେ ଭଲ, କାହିଁକି ନା ଆମେ ତ ପାଖ ନିକଟ କରେଣ୍ଟ ଅଛି ଝିଲିମିଲି, ଆମେ 5ଟା କି 6ଟା ଖମ୍ବ ପୋତି ଦେଲେ ଆମର କରେଣ୍ଟ ହେଇଥାନ୍ତା। ଏଇ ଗୁହାରି ଆମେ ସରକାର ବୁଝୁନାହାନ୍ତି। ଭାଇ ପରିଚୟ? ଫିଲ୍ମ ଗମାଙ୍ଗ। କେଉଁ ଗାଁ? ହିଞ୍ଜଳବସା ଫିଲ୍ମ ଗମାଙ୍ଗ। ଇଏ କ'ଣ କହିବେ ଭାଇ, ଏ ସୋଲାର ରହିଛି କିନ୍ତୁ ଯେଉଁଟାକି ଅଭିଯୋଗ ଥିଲା ଯେ ସୋଲାର ଅକ୍ଷମ, କେତେ ବର୍ଷ ହେଲା ସୋଲାର ଏମିତି ଅକ୍ଷମ ରହିଛି ଆଉ କ'ଣ କ'ଣ ସବୁ ଅସୁବିଧା ହେଉଛି? ଆଜ୍ଞା, ଆମର 6 ବର୍ଷ ହେଇଗଲା ସେଇଟା ସୋଲାର ଦେଇଥିଲା, ସେ ବ୍ଲକ ତରଫରୁ ପଞ୍ଚାୟତ ତରଫରୁ ଦେଇଥିଲା। ଆଉ ଏବେ ଆଉ ଟୋଟାଲ ସେଇଟା ସବୁ ବ୍ୟାଟେରୀ ଯାକ ସବୁ ଡ୍ୟାମେଜ୍ ହେଇକିରି ସବୁ ସରିଗଲାଣି। ଏବେ ଟୋଟାଲ ଆଉ କିଛି ଜଳୁନି ଆକା। ଆଉ ସେଥିପାଇଁ ବୋଲିକି ଆମକୁ କରେଣ୍ଟ ନିହାତି ଦରକାର। କରେଣ୍ଟ ମିଳିବାକୁ ଆମ
जो जी आइले करेन्ट दियो बोल कि आम कहबू से माने देवी बोली कहते किए हेल्ले पंचायत तरफ ब्लॉक तरफ किए आमको कथा शुणुना से बोलिकी आम करेन्ट निहाती देवाक बाध्य। करेन्ट नथिबारु कौन सब असुविधा हो करेन्ट नथिबारु आज्ञा आमर अंधार अच्छी खाइबा जो दिन आम खाइबो से दिन अंधार आम खाइबो से पिला मानक पाठ पढ़े लाडू कैंडल लगे कि आम से माने पिला मानक पाठ पढ़ेबू से बोलिकी आम करेन्ट निहाती दरकार। ए केते वर्ष लागे एमती संघर्ष करुछन सेटा एबे 100 वर्षर ऊर्ध्व हो गलानी आज्ञा। ए विषय का अवगत करैछन का जणैछन कहते जे एबे पंते आमको आम कथा किए शुणुना आज्ञा। कौन कले भल हंदा एटा एटा आम जाणिकी आपण मैंने जो कहते से जाणिकी आम निहाती एटा देखिकी आमको सुविधा करथिबो बोले आम निहाती आशा। ए पाखरे गोटे करेन्ट जोटा कि तुम झिलिमिली रही आज्ञा ताठू केते दूर आपण ग्राम सेठी करेन्ट अच्छे कहीं ना से झिलिमिल टू इंजल बसा किलोमीटर पर हम से आम आने को बाध्य होती बोले कि आमको साहाय्य करने दरकार। आज्ञा परिचय प्रकाश गमान कोगा इंजल बसा कौन कह आज्ञा जो सोलार अच्छी ता सब अक्षम केते वर्ष होला सोलार मिलता सोलार आज की 100 वर्ष है मिलला किंतु 2 वर्ष अदा काम चलला आउ जलला लाइट जलला किंतु 2 वर्ष पर लाइट जलुने आज्ञा। कौन कौन सब आज्ञा सामग्री मिलता सामग्री मिलता आमर आउ सोलार बैटरी 4टा सोलार गोटे आउ बल्ब 2टा रड गाइड लाइट गोटे गोटे आउ थे पेन गोटे गोटे मिलला। एबे वर्तमान कौन सब असुविधा एबे बर्तमान आउ लाइट जलुने बैटरी मध्य पानी सरीगला ना कौन से सोलार तार पावरटा कौन है आउ लाइट जलुने आ ऊपर आज्ञा किए देखा रखा करिया पई नाई किए नहीं आज्ञा आमर तो किए पंचायत भितर मध्य सरपंच गुरा आउ जो माने दायित्व अच्छी कौन है कि सब ब्लॉक तरफ आम को शुणु ना केते वर्ष लागे एमती रोचन 6 वर्ष हो गला। आज्ञा छोट पिला मध्य रोचन से माने पाठ पढ़ार मध्य असुविधा होची छोट पिला ये झिलमिली 1 किलोमीटर स्कूल अच्छी किंतु आउ शुक्ला पागरे जाउचंती वर्षा टाइम हेले जाई पारु नाती रास्ता आंटू आंटू काद होउची एदातिकी असुविधा रे हेला आज्ञा कौन कले भल होंदा एटा सरकार तरफ किछि हमर रास्ता हेले भल होई पारबो आउ 1 किलोमीटर होउची हमर करेंट आमे आसले एतिकी दीप जलागु हमको सुविधा। आज्ञा आपणकर जे कि आदिवासी सरकार किंतु आपण मान प्रति कौन एमती अणदेखा रही आदिवासी आमर मुख्यमंत्री हेले मध्य आम कथा भी से शुणु नांती कि आमर कथा सी मानुना कौन ए बर्तमान अनुरोध कौन करेंगे आमे एटा कहूँ जे एटा आमर दाबी करुछु सरकार जोड़ा जोड़ा आमर आउ करेंट विषय रास्ता विषय आउ आमर पिलान पाठ पढ़ा विषय आउ एटा कि आमको देबे आम उपकृत हब बोली आमे एटा आशा। ब्यूरो रिपोर्ट जनतांक स्वर।